ପ୍ରକୃତି କୋଳରେ ସମୟ ବିତେଇବା ପାଇଁ କାହାକୁ ବା ଭଲ ନ ଲାଗେ। ଆମକୁ ଯେତେବେଳେ ବି ସମୟ ମିଳେ ଆମେ ଚେଷ୍ଟା କରୁ ଆମ ବିଜି ସ୍କେଡ୍ୟୁଲରୁ ଟାଇମ୍ ବାହାର କରି ଟିକେ ପ୍ରକୃତି କୋଳରେ ସମୟ ବିତେଇବା ପାଇଁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକାର ଟ୍ରୀ ହାଉସ୍ରେ, ଯେଉଁଠି ବନ୍ୟ ବିଭାଗ ତରଫରୁ ଗୋଟିଏ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ଅନ୍ୟ ରାଜ୍ୟମାନଙ୍କରେ ଆମେ ଦେଖିଥିଲେ ଟ୍ରୀ ହାଉସ୍, ଆଉ ଭୁବନେଶ୍ୱରରେ ଟ୍ରୀ ହାଉସ୍ ନଥିଲା, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବି ରହିଛି ଟ୍ରୀ ହାଉସ୍। ଆସନ୍ତୁ ବୁଲିବା, ଟ୍ରୀ ହାଉସ୍ର ମଜା ନେବା। ଦ୍ୱିପହରର ଉଦୁଦିଆ ଖରାବେଳେ ଥକାପଣ ସବୁ ମେଣ୍ଟିଯାଏ, ସୁଲୁସୁଲିଆ ପବନରେ ନିଦ ଆସିଯାଏ, ସବୁ କଷ୍ଟ ମଣିଷ ଭୁଲିଯାଇ ଘଡ଼ିଏ ହଜିଯାଏ ପ୍ରକୃତି କୋଳରେ। ହୁଏତ ଆପଣମାନେ ଦିନେ ବୁଢ଼ୀମା ପାଖରୁ ଶୁଣିଥିବେ ଗଛ ଘର ବିଷୟରେ, ଗୁଗୁଲରେ ବି ଦେଖିଥିବେ ଚିତ୍ର, କଳ୍ପନା କରିଥିବେ ଏମିତି ଏକ ଜାଗାର, ଆଉ ଏହି ଜାଗାରେ ଘଡ଼ିଏ ପ୍ରକୃତି କୋଳରେ ହଜିଯିବାର ଇଚ୍ଛା ବି ପୂରଣ କରିବାର। ତେବେ ଆପଣମାନଙ୍କ ପରିକଳ୍ପନାକୁ ପୂରଣ କରିବା ପାଇଁ ବନ ଉନ୍ନୟନ ନିଗମ ବା ଓଏଫ୍ଡିସି ତରଫରୁ ଜୟଦେବ ବାଟିକା ଭିତରେ ଏକ ଟ୍ରି ହାଉସ୍ ବା ଗଛ ଘର ନିର୍ମାଣ କରାଯାଉଛି, ଯେଉଁ ଜାଗାରେ କି ଥଣ୍ଡା ପବନ ସହ ଗଛର ଶୀତଳ ଛାଇ ମନକୁ ଆନ୍ଦୋଳିତ କରିବା ସହ ପ୍ରକୃତିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ନିହାତି ଭାବରେ ବହୁତ ଖୁସି ଲାଗୁଛି ଏବଂ ବୁଲିକି ବହୁତ ଆନନ୍ଦ ଲାଗୁଛି। ଆମେ ବିଜି ଲାଇଫ୍ରେ ଥାଉ, ହେଲେ ଏଠିକି ଆସିଲା ପରେ ଟିକେ ରିଲାକ୍ସ ଫିଲ୍ ହେଉଛି। ଖାସ୍ କରିକି ଯେଉଁ ନୂଆ ପଦକ୍ଷେପ ନିଆଯାଇଛି ବନ ବିଭାଗ ତରଫରୁ, ଆମର ଟ୍ରୀ ହାଉସ୍ ବନାଯାଇଛି, ଆମେ ତା ଉପରକୁ ଯାଉଛୁ, ବସୁଛୁ, ଆଉ ମ୍ୟୁଜିକ୍ ଶୁଣୁଛୁ, ସେଲ୍ଫି ବି ନେଉଛୁ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଏଠି ବୁଲିକି। ଥଣ୍ଡା ଥଣ୍ଡା ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି। ପାଖାପାଖି 120 ଏକର ପରିମିତ ଅଞ୍ଚଳରେ ଥିବା ଜୟଦେବ ବାଟିକାର ଏହି ଟ୍ରୀ ହାଉସ୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଏହି ଟ୍ରୀ ହାଉସ୍କୁ ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଇଛି। କାଠର ପାହାଚ ଚଢ଼ି ପର୍ଯ୍ୟଟକ 2 ଗଛ ଉପରେ ନିର୍ମିତ ଟ୍ରୀ ହାଉସ୍ରେ ପହଞ୍ଚି ଚାରିପାଖର ପ୍ରକୃତିର ମଜା ନେଇପାରିବେ। ତେବେ ଏଠାରେ ପୂର୍ବରୁ କୃତ୍ରିମ ଝରଣା, କୃତ୍ରିମ ଯମୁନା, ନଈ, ବଣଭୋଜି ପାଇଁ ପିଣ୍ଡି ଓ ବଣଭୋଜି ସ୍ଥଳ ସହ କନଫରେନ୍ସ ହଲ୍ ବି ରହିଛି। ଏବେ ଏଥିରେ ଆଉ ଏକ ବଗିଚା ଯୋଡ଼ି ହେବାକୁ ଯାଉଛି। ଯେ ରାଜଧାନୀରେ ଏମିତି ଗୋଟେ ଭଲ ଜିନିଷକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଲୋକମାନେ ନିହାତି ଆସିବେ, ପର୍ଯ୍ୟଟକ ନିହାତି ବଢ଼ିବେ, ଆଉ ଆସିକି ଏଠି ବସିବେ, ବୁଲିବେ, ରିଲାକ୍ସ ଫିଲ୍ କରିବେ। କଜ୍ ଲୋକମାନେ ଏଠି ବହୁତ ବିଜି ଶେଡ୍ୟୁଲ୍ରେ ଯାଆନ୍ତି, ଆଉ ବିଜି ଲାଇଫ୍ ଭିତରୁ କିଛି ସମୟ ଆମେ ଯଦି ବାହାର କରିକି ଆଣୁଛୁ, ନୂଆ ନୂଆ ଜିନିଷ ଦେଖୁଛୁ, ଟ୍ରୀ ହାଉସ୍ ଭଳି ଗୋଟେ ଭଲ ଜିନିଷରେ ଆମେ ଭଲ ଜାଗାରେ ଆସିକି ବସୁଛୁ, ଆଉ ଏଠି ତ ବସିଲା ପରେ ଉପରେ ଯାଇକି ବସିଲା ପରେ ପୁରା ଭ୍ୟୁ ଆମେ ଦେଖିପାରୁଛୁ, ତ ନିହାତି ଭାବରେ ଭଲ ଲାଗିବ, ଭଲ ପଦକ୍ଷେପ ନିଆଯାଇଛି ବନ ବିଭାଗ। ତେବେ ଦିନେ ଗପରେ ପଢ଼ିଥିବା ବା ଅନ୍ୟ ରାଜ୍ୟରେ ଥିବା ଟ୍ରୀ ହାଉସ୍ କଥା ଭାବୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଟ୍ରୀ ହାଉସ୍ର ମଜା ଆପଣମାନେ ନେଇପାରିବେ। ଏଠାକାର ସବୁଜ ବନାନୀ ସହ ଝରଣା ଓ ନଦୀ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ବି ନେଇପାରିବେ ଆପଣମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନୁ ଚରଣ ବେହେରାଙ୍କ ସହ ମନ୍ଦାକିନୀ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।